କୋଣ ମାପ ପାଇଁ ତିନି ପ୍ରକାର ପରିମାପ ଯଥା ଡିଗ୍ରୀ, ରେଡିଆନ୍ ଓ ଗ୍ରେଡ୍ ବ୍ୟବହୃତ ହୁଏ। ତଦନୁଯାୟୀ ଚାପର ତିନି ପ୍ରକାରର ପରିମାପର ସଂଜ୍ଞା ଦିଆଯାଇପାରିବ। ନିମ୍ନରେ ଯେକୌଣସି ଚାପର ଡିଗ୍ରୀ ପରିମାପର ସଂଜ୍ଞା ଦିଆଯାଇଛି। ସଂଜ୍ଞା: ଗୋଟିଏ ଚାପ ADDର ଡିଗ୍ରୀ ପରିମାପ 0 ଡିଗ୍ରୀ ଓ 360 ଡିଗ୍ରୀ ମଧ୍ୟବର୍ତ୍ତୀ ଏକ ବାସ୍ତବ ସଂଖ୍ୟା ଯାହା ମେଜର ADD ଦ୍ୱାରା ସୂଚିତ ହୁଏ ଏବଂ ନିମ୍ନମତେ ସ୍ଥିରୀକୃତ ହୁଏ। ସଂଜ୍ଞା ଅନୁଯାୟୀ ଏକ ଚାପ ଓ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀ। ଚିତ୍ରରେ AC ରେଖାଖଣ୍ଡ ବ୍ୟାସ ଓ ମେଜର ଅଫ୍ AOB କୋଣ = 120 ଡିଗ୍ରୀ ହେଲେ ମେଜର ଅଫ୍ ADD ଚାପ = 120 ଡିଗ୍ରୀ। ମେଜର ଅଫ୍ APC ଚାପ = 180 ଡିଗ୍ରୀ। ମେଜର ଅଫ୍ EQC ଚାପ = 60 ଡିଗ୍ରୀ ଏବଂ ମେଜର ଅଫ୍ ACD ଚାପ = 360 ଡିଗ୍ରୀ - 120 ଡିଗ୍ରୀ = 340 ଡିଗ୍ରୀ ହେବ।